ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଯେଉଁ ଭାଇରାଲ ହୋଇଥିଲା ବିଦ୍ୟାଙ୍କର ଚିଠି, ଯେଉଁ ଥାର୍ଡ଼ ଚିଠି ଆମେ କହିପାରିବା, ସେଥିରେ ଅକ୍ଷୟ ବୋଲି କେଉଁ ଜଣେ ମେନ୍ସନ୍ ଥିଲା, ତାପରେ ବାହାରିଥିଲେ ଜ୍ୟୋତି, ଅକ୍ଷୟ ଜ୍ୟୋତି ଦୁଇ ପୁରୁଷ ବନ୍ଧୁ, ଯେଉଁଥିପାଇଁ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କିଏ ଇଏ ଅକ୍ଷୟ, କିଏ ଓ ଜ୍ୟୋତି, କ'ଣ ସମ୍ପର୍କ ରହିଛି ବିଦ୍ୟାଙ୍କ ସହିତ ଅକ୍ଷୟ ଆଉ ଜ୍ୟୋତିର? ଏ ଅକ୍ଷୟ ଜ୍ୟୋତି ମିଳିଲେ ନିଶ୍ଚିତ ଭାବରେ କିଛି ସୁରାଗ ମିଳିବ, କାରଣ ଯେଉଁ ସୌମ୍ୟରଞ୍ଜନଙ୍କ ପରିବାର ଲୋକ ବିଦ୍ୟାଭାରତୀଙ୍କ ସହ କିଛି ପୁରୁଷ ବନ୍ଧୁଙ୍କ ସମ୍ପର୍କକୁ ନେଇ ଯେଉଁ ଅଭିଯୋଗମାନ କରୁଥିଲେ ପୁଲିସ ବଲାଙ୍ଗୀର ପ୍ରାଣୀଧନ ତାଲିମ କେନ୍ଦ୍ର ହଷ୍ଟେଲରେ ତଦନ୍ତ ବେଳେ ଏହି ମର୍ମର କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଥିବା କୁହାଯାଇଛି। ତେଣୁ ପୁଲିସ ବିଦ୍ୟାଭାରତୀଙ୍କ ସମ୍ପର୍କରେ ଥିବା ଦୁଇ ପୁରୁଷ ବନ୍ଧୁକୁ ଏବେ ତଦନ୍ତ ପରିସରଭୁକ୍ତ କରିପାରେ ବୋଲି ଶୁଣିବାକୁ ମିଳିଛି, କାରଣ ଏହି ଦୁଇ ଜଣଙ୍କୁ ପୁଲିସ ଚିହ୍ନଟ କରିସାରିଛି କୁହାଯାଉଛି। ତେଣୁ ଦିନେ ଦୁଇ ଦିନ ଭିତରେ ସେମାନଙ୍କୁ ଡକାଇ ଜେରା କରିବ ପୁଲିସ। ତେଣୁ ଏମାନେ କେଉଁଠି ଅଛନ୍ତି ସେମାନଙ୍କୁ ପୁଲିସକୁ ଜଣା ଅଛି। ଦୁଇ ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି ବିଦ୍ୟାଙ୍କର, ନିଶ୍ଚିତ ଭାବରେ ପୁଲିସ ସେମାନଙ୍କୁ ଜେରା କରିବ, ଦିନେ ଦୁଇ ଦିନ ଭିତରେ ଜେରା କରିବ। ଜେରା କଲା ପରେ ନିଶ୍ଚିତ ଭାବରେ କିଛିଟା ସତ ବାହାରିବ, କାରଣ ପରିବାର ଲୋକ ତରଫରୁ ମାନେ ମିଳିଥିଲା ଯେଉଁ ଚିଠି ସୌମ୍ୟଙ୍କୁ, ସୌମ୍ୟଙ୍କର ଯେଉଁ କ୍ୱାର୍ଟରରୁ ମିଳିଥିଲା ପୁଲିସ ହସ୍ତାନ୍ତର କରିଥିଲା, ତ ସେ ଖାତାରେ ହିଁ ଲେଖାଥିଲା ଅକ୍ଷୟ ଆଉ ଜ୍ୟୋତି। ତ ଏଇ ଦୁଇ ପୁରୁଷ ବନ୍ଧୁ କିଏ, ଆଙ୍କ ସହିତ ଲିଙ୍କ କ'ଣ ରହିଛି? ନିଶ୍ଚିତ ଭାବରେ ଏଇ ଲିଙ୍କରୁ କିଛି ବି ଜଣାପଡ଼ିବ, କାରଣ ମେ ବି ତାଙ୍କର ଯଦି ପୁରୁଷ ବନ୍ଧୁ କିଛି କଥା ଜାଣିଥିବେ, ନିଶ୍ଚିତ ଭାବରେ କଥା ଆଗକୁ ବଢ଼ିବ ବୋଲି ଆଶା କରାଯାଉଛି, ଆଉ କିଛିଟା ସତ୍ୟ ମିଳିବ, ଆଉ ସୌମ୍ୟଙ୍କ ପରିବାରକୁ ବହୁ ଶୀଘ୍ର ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି। ଯେଉଁଟା ପୁଲିସ କହିଛି ଯେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ, ପୁଲିସ ଯେଉଁ କଥା କହିଛି ସେଥିରେ କିନ୍ତୁ ସନ୍ତୁଷ୍ଟ ନାହାନ୍ତି ସୌମ୍ୟଙ୍କ ପରିବାର ଲୋକ। ତେଣୁ ତଦନ୍ତକୁ ଆହୁରି ହାଇଫାଇ କରାଯାଉ କି ବହୁତ କିଛି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କଥା ଗଲାଣି, ହାଇକୋର୍ଟ ପର୍ଯ୍ୟନ୍ତ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯିବ ବୋଲି ସୌମ୍ୟଙ୍କ ପରିବାର ଲୋକ କହିଛନ୍ତି ନିଶ୍ଚିତ ଭାବରେ, କାରଣ ତାଙ୍କୁ ନ୍ୟାୟ ହିଁ ମିଳିପାରୁନି, କାରଣ 15 ଦିନ ହୋଇଗଲାଣି, ଏପର୍ଯ୍ୟନ୍ତ ପୁଅକୁ ହରେଇଲେ ସେପଟେ ନ୍ୟାୟ ମଧ୍ୟ ମିଳୁନି, ପ୍ରକୃତ ନ୍ୟାୟ ମିଳୁନି। ଆଉ ଜ୍ୟୋତି ଆଉ ଅକ୍ଷୟ ଏ ଦୁଇ ଜଣ ମିଳିଲେ କ'ଣ ସତରେ ନ୍ୟାୟ ମିଳିଯିବ? ତ ଆପଣମାନଙ୍କୁ କ'ଣ ଲାଗୁଛି, କିଛିଟା ସୁରାଗ ମିଳିପାରେ ବୋଲି ଆଶା କରାଯାଉଛି? ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।